ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଦରଣୀୟ ଅଧ୍ୟକ୍ଷ ମହାଶୟ, ସମ୍ମାନିତ ଶିକ୍ଷକମାନେ ଓ ମୋର ପ୍ରିୟ ସହପାଠୀମାନେ, ଆଜିର ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ମୁଁ ଭାଷଣ ଆରମ୍ଭ କରିବି ଗୋଟିଏ ପ୍ରଶ୍ନରୁ। ଯଦି ଆଜି ସକାଳେ ଆମ ଘର ଉପରେ ତ୍ରିରଙ୍ଗା ପତାକା ନ ଫହରୁଥାନ୍ତା, ତେବେ ଆମର ମନ କେମିତି ଲାଗୁଥାନ୍ତା? ଏହି ଅନୁଭୂତି ହିଁ ସ୍ୱାଧୀନତାର ସତ୍ୟ ମୂଲ୍ୟ। 15 ଅଗଷ୍ଟ କେବଳ ପର୍ବ ନୁହେଁ, ଏହା ସେହି ଦିନ ଯେଦିନ ଭାରତ ଶୃଙ୍ଖଳ ଭାଙ୍ଗି ନିଜ ଭାଗ୍ୟକୁ ନିଜେ ଲେଖିବା ଆରମ୍ଭ କଲା। ଏହି ଦିନ ଆମକୁ ମନେ ପକାଏ ଯେ ସ୍ୱାଧୀନତା କେହି ଉପହାର ଭାବେ ଦେଇନଥିଲେ, ଏହା ଲକ୍ଷ ଲକ୍ଷ ଦେଶଭକ୍ତଙ୍କ ତ୍ୟାଗର ଫଳ। ବନ୍ଧୁମାନେ, ଆଜି ଦେଶକୁ କେବଳ ସୀମାରେ ସେନା ଦରକାର ନୁହେଁ, ଦେଶକୁ ଦରକାର ସତ୍ୟବାନ ଛାତ୍ର, ଶିଷ୍ଟ ନାଗରିକ ଓ ଦାୟିତ୍ୱଶୀଳ ଯୁବପିଢ଼ି। ଆମେ ଯେତେବେଳେ ମିଥ୍ୟା କହୁନାହିଁ, ଅପଚୟ କରୁନାହିଁ, ପରିବେଶକୁ ସୁରକ୍ଷା କରୁଛୁ ଓ ପରସ୍ପରକୁ ସମ୍ମାନ କରୁଛୁ, ସେତେବେଳେ ଆମେ ସତ୍ୟ ଦେଶ ସେବା କରୁଛୁ। ତ୍ରିରଙ୍ଗାର କେଶରୀ ରଙ୍ଗ ଆମକୁ ସାହସ ଶିଖାଏ, ଧଳା ରଙ୍ଗ ଶାନ୍ତି ଶିଖାଏ ଓ ସବୁଜ ରଙ୍ଗ ଉନ୍ନତିର ପଥ ଦେଖାଏ। ଏହି ତିନିଟି ରଙ୍ଗ ଯଦି ଆମ ଜୀବନରେ ଆସିଯାଏ, ତେବେ ଭାରତର ଭବିଷ୍ୟତ ସୁନାଲି ହେବ। ଆସନ୍ତୁ, ଆଜି ଆମେ କେବଳ ଜୟ ହିନ୍ଦ କହିବା ନୁହେଁ, ବରଂ ଏମିତି କାମ କରିବା ଯାହା ଶୁଣି ଭାରତ ଗର୍ବରେ କହିବ, ଏମାନେ ମୋର ସନ୍ତାନ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ। ବନ୍ଦେ ମାତରମ୍।